ମତରେ ଯେତେ ଭାବନା ଆଜି ଗୋଟେ ହଉଛି ଏମିତି ସଂକ୍ରାନ୍ତି କୋଉ ସଂକ୍ରାନ୍ତି କହିଲେ ଆଜି ପୁରା ମକର ସଂକ୍ରାନ୍ତି ଆଜ୍ଞା ଯେତେ ସଂକ୍ରାନ୍ତି ଆଜି ଯେଉଁ ସଂକ୍ରାନ୍ତି ମକର ସଂକ୍ରାନ୍ତି ମକର ଚାଉଳ ଆଉ ଗାଁ ଗହଳି ତ ଦେଖିବାକୁ ମିଳୁନି କ'ଣ କହିବେ ଯେଉଁ ମକର ସଂକ୍ରାନ୍ତି ସବୁ ଦର୍ଶକ ଦେଖୁଛନ୍ତି ଓଡ଼ିଶା ଲୋକ ଦେଖୁଛନ୍ତି ଏବଂ ଆଜି ତ୍ରିକୋଟଧାମ 144 ଧାରା ଏଠି ବ୍ୟାନ୍ କରାଯାଇଛି ଶ୍ରଦ୍ଧାଳୁ ଯାଇପାରିବିନି ସେ ବିଷୟରେ କ'ଣ ମତ ରଖିବେ ମାନେ ଆମର ଯେଉଁ କରୋନା ସମୟ ହେଲା କୋଭିଡ କଟକଣା ହେଇଯାଇଛି ଆଉ ତାଫଳରେ କି ଏକତ୍ରିତ ଲୋକ ହେଇଗଲା ପରେ ଅସୁବିଧା ହବ ମାନେ ଯଦିଓ ଜଣେ ପଜିଟିଭ ଥିବ ତାହେଲେ ସମସ୍ତେ ପଜିଟିଭରେ ସାମିଲ ହେଇଯିବେ ତେଣୁ ସେଥିପାଇଁ ସେଇଟା ବନ୍ଦ କରାହେଇଛି ଭଲ ହେଇଛି ତ ଏଠି ଯେଉଁ ବନ୍ଦ କରାହେଇଛି ଦର୍ଶକ ତ ନିରାଶ ଲୋକ ତ ଯିବେନି ଯେଉଁ ପୂଜକଙ୍କର ଯେଉଁ 5 ଦିନ ନୂଆ ଯେଉଁ ବନ୍ଦ କରାହେଲା ସରକାର ସେଇଟା ଦେବେ କି ଗୋଟିଏ ପ୍ରଶ୍ନ ପଚାରୁଛି ଆପଣଙ୍କୁ ନାଇଁ ସରକାର ତ ଦେବେ ନାହିଁ କିନ୍ତୁ କଥା ହେଉଛି ସରକାର ଯେଉଁ ନୀତିଟା କରିଛନ୍ତି ଲୋକଙ୍କ ସୁରକ୍ଷା ପାଇଁ କରିଛନ୍ତି ନା ଆଜ୍ଞା ତେଣୁ ଏଇ ଜିନିଷଟା ଯଦିଓ ମୁଁ କହିଲି ପରା ଜଣେ ଯଦି ପଜିଟିଭ ହେଇଯାଇଥିବ କାହା ପାଖେ ଯଦି ପଜିଟିଭ ଥିବ ତାହେଲେ ତାଙ୍କ ଜଣଙ୍କ ଯୋଗୁଁ ଆଉ 5 ଜଣ ପଜିଟିଭ ଫେରିବି ଆପଣଙ୍କ କଥା ପ୍ରସଙ୍ଗ ରଖିବି ଯେହେତୁ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି ସେଇଟା ବନ୍ଦ ହେଇଗଲେ କ'ଣ ଅସୁବିଧା ହେଉଛି ଆଜ୍ଞା ନାଇଁ ସେଇଟା ତ ଠିକ୍ କଥା କ୍ୟାମେରା ଉଣ୍ଡି କୁହନ୍ତୁ ତାପରେ କଥା ହେବା ନାଇଁ ସେଇଟା ତ ଠିକ୍ କଥା ହେଉଛି ହଁ କିନ୍ତୁ କଥା ହେଉଛି ଗଭର୍ଣ୍ଣମେଣ୍ଟ ପାଇଁକି ଯେଉଁ ସରକାର ଆମର ଅଛନ୍ତି କ୍ୟାମେରା ଉଣ୍ଡି ମୋତେ କୁହନ୍ତୁନି ତାଙ୍କ ପାଇଁ ସବୁଟା ଠିକ୍ କାହା ପାଇଁ ସରକାରଙ୍କ ପାଇଁକି ସରକାର ପଞ୍ଚାୟତ ଇଲେକ୍ସନ୍ ଯଦି ଆଗକୁ ଘୁଞ୍ଚିଯାଆନ୍ତା କ'ଣ ଅସୁବିଧା ହେଉଛି କିଛି ତ ମହାଭାରତ ଅସୁବିଧା ହେବନି ଅସୁବିଧା ହେବନି କ୍ୟାମେରା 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 କିନ୍ତୁ କଥା ହେଉଛି ସେଇ ଜିନିଷଟା ସରକାର ଏତକ ଲୋକଙ୍କ ପାଇଁ ସବୁ କରୁଛନ୍ତି କିନ୍ତୁ ଆଉ ତାଙ୍କ ପାଇଁ ସବୁ ଫ୍ରି କାହା ପାଇଁ ଗଭର୍ଣ୍ଣମେଣ୍ଟ ପାଇଁ ସବୁ ଫ୍ରି ଗଭର୍ଣ୍ଣମେଣ୍ଟ ମାନେ ଯାହା କରିପାରିବ ସିଏ ତାଙ୍କର ସବୁ ଫ୍ରି ତାଙ୍କର ଏକତ୍ରିତ ହେଇପାରିବେ ତାଙ୍କ ନେତାମାନେ ଏକତ୍ରିତ ହେଇପାରିବେ ତାଙ୍କର ଯେତେ ଲୋକ ଅଛନ୍ତି ଗଭର୍ଣ୍ଣମେଣ୍ଟର ସିଏ ସବୁ ଏକତ୍ରିତ ହେଇଗଲେ ତାଙ୍କ ପାଇଁ କିଛି କଟକଣା ନାହିଁ କେବଳ ଆମମାନଙ୍କ ପାଇଁ କଟକଣା ତ ଜାଗିଲା ଫେରିବି ତ ଗତ 20 ତାରିଖରେ ଆଜିକୁ ମାସେ ହେଇଛି କି ବ୍ରିଜ୍ ନା ହେଇନି ନା ହେଇଛି ନାଇଁ ମାସେ ହେଇନି ହେଇନି ତ ସେଇ 20 ତାରିଖ ଲୋକ ଆପଣ ଶ୍ରୀଯୁକ୍ତ ମାନ୍ୟବର କରିଥିଲେ ଠିକ୍ ଅଛି ମହୋଦୟଙ୍କୁ ମୁଁ କହୁଛି ସେଠି ଏତେ ଲୋକ ହେଇଥିଲେ ସେଦିନ ଆଜି କାହିଁ ଲୋକ ହେଇପାରିବେନି ପ୍ରଶ୍ନ ଏଠି ଉଠୁଛି ଓଡ଼ିଶା ଜନସାଧାରଣ ପଚାରୁଛି କ'ଣ କହିବେ ଆଜ୍ଞା ନାଇଁ ନାଇଁ ସେଇ ଜିନିଷଟା ବା କହିଲି ପରା ଗଭର୍ଣ୍ଣମେଣ୍ଟ ପାଇଁକି ସବୁ ଛାଡ଼ ହେଇଯାଉଛି ଗଭର୍ଣ୍ଣମେଣ୍ଟ ଯାହା କରିବେ ତାଙ୍କ ପାଇଁ ମାଫ୍ କିନ୍ତୁ ପ୍ରାଇଭେଟ୍ ଲୋକ ଆମ ଲୋକାଲ ଲୋକ ଯାହା କରିବେ ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ପାଇଁକି ଖରାପ ତ ମାସେ ତଳେ ଏଠି ଲୋକ ଆପଣ ହେଇଥିଲା ତ ମାସେ ତଳେ ହେଇଥିଲା ତ ଆଜି ଯେଉଁ ବନ୍ଦ ହେଲା 144 ହେଲା ଆଜିକା ଦିନରେ କାହିଁକି କରାଗଲା କ'ଣ ପାଇଁ କରାଗଲା କ'ଣ ଉଦ୍ଦେଶ୍ୟ କାହିଁକି ଏଇଟା କେଉଁ କେଉଁ ସାମାଜିକ ଗଣମାଧ୍ୟମ ଲେଖା ହେଇଛି କେଉଁ କେଉଁ ଆଙ୍ଗେଲରେ ହେଇଛି କେଉଁଠି ଲେଖା ହେଇଛି ଏ ବିଷୟରେ କାହିଁକି ବ୍ୟାନ୍ କରାହେଇଛି ସେ ବିଷୟରେ ମତ ରଖନ୍ତୁ କହିଲି ପରା ଗଭର୍ଣ୍ଣମେଣ୍ଟ ଯାହା କରୁଛନ୍ତି ତାଙ୍କ ପାଇଁ ଠିକ୍ ବୋଲି କ୍ୟାମେରା ଉଣ୍ଡି କୁହନ୍ତୁ ହଁ କାରଣ ଗଭର୍ଣ୍ଣମେଣ୍ଟ ଯାହା କରୁଛି ସେ ତାଙ୍କ ଲୋକ ସବୁ କିଛି କଲେ ସବୁ ମାଫ କରାଯିବ ଆଜ୍ଞା କିନ୍ତୁ ଏଇ ଯେଉଁ ଲୋକ ରହିଛନ୍ତି ଲୋକାଲ ଲୋକ ରହିଛନ୍ତି ସେଇମାନଙ୍କ ପାଇଁ ସବୁ କଟକଣା ଯେତେ ଯାହା କରନ୍ତୁ ଗଭର୍ଣ୍ଣମେଣ୍ଟ ଯାହା କଲେ ବି ତାଙ୍କ ପାଇଁ ଫ୍ରି ହେଇଯାଉଛି ଆଜ୍ଞା କିନ୍ତୁ ଆମେମାନେ ଯାହା କଲେ ଆମେ ଯଦି ଟିକିଏ କେଉଁଠି କରିଦେଲେ ଜିନିଷ ଭୁଲ ସେଇ ଜିନିଷଟା ଆମ ପାଇଁ ବଡ଼ ହେଇକି ବାହାରୁଛି ତ ଚାଲୁଣି କହୁଛି ଛୁଞ୍ଚି କ'ଣଟା ଢେଗଟା କହିଲ ଜାଣ ନାଇଁ ଚାଲୁଣି କହୁଛି ଛୁଞ୍ଚିକି ମାନେ ତୋର ତ ଗୋଟେ କଣା ଅଛି ଆଉ ମୋ କଣା କଥା କ'ଣ କହୁଛୁ ତ ଏଇଠି ପ୍ରଶ୍ନ ଉଠୁଛି ଆମେ ହେଲୁ ଓଡ଼ିଆ ଆମ ଲୋକମାନେ ହେଲେ ସବୁଠୁ ବହୁତ ବଢ଼ିଆ କିନ୍ତୁ ଆମକୁ ଏଠି ଗୋଟେ କାର୍ଟୁନ୍ କରାଯାଉଛି କ'ଣ ରଖିବ ଉତ୍ତର ଆଜ୍ଞା କୁହନ୍ତୁ ଶେଷ ପ୍ରତିକ୍ରିୟା କ'ଣ ଲୋକମାନେ ଗୋଟେ କାର୍ଟୁନ୍ କରାଯାଉନି ଲୋକମାନେ ଗୋଟେ କଣ୍ଢେଇ କରାଯାଉନି ଲୋକମାନଙ୍କୁ ଗୋଟେ ଷ୍ଟାଚ୍ୟୁ କରାଉନି କାହା ଜୀବିକା ଜୀବିକାରେ ଯେଉଁ ଯେଉଁ ଜୀବିକା ଜୀବନ ଆଜି ଯେଉଁ ଉପୁଜିଛି ଆଜି ଖାଇବାକୁ ପାଇଲେ ସିନା ଆମେ ଦୀପଦ କଥା କହିବା କ'ଣ କହିବେ ଆଜ୍ଞା ନାଇଁ ସେଇ ଜିନିଷ ତ କହିଲି ଯାହା କରିବା ଆମେ ଯାହା କଲେ ପୁରା ଖରାପ ହେଇଯାଉଛି କିନ୍ତୁ ଗଭର୍ଣ୍ଣମେଣ୍ଟ ଯାହା କହୁଛି ସବୁ ଠିକ୍ କରୁଛି ଆଜ୍ଞା କିନ୍ତୁ ଆମମାନେ ଲୋକାଲ ଲୋକ ଆମେ ଯେଉଁ ପ୍ରାଇଭେଟ୍ ଲୋକମାନେ ଯାହା କରିବା ଆମ ପାଇଁ ହେଉଛି ଦୋଷ କିନ୍ତୁ ଗଭର୍ଣ୍ଣମେଣ୍ଟ ଲୋକମାନେ ଯାହା କରିବେ ତାଙ୍କର ଦୋଷ କିଛି ନାହିଁ ତେଣୁ ମେନ୍ କଥା ହେଉଛି ସିଏ ଯାହା କଲେ ତାଙ୍କ ପାଇଁ ଫ୍ରି ତ ଶେଷ ପ୍ରତିକ୍ରିୟା ସବୁ ଦର୍ଶକଙ୍କୁ କ'ଣ କହିବେ ଯେତେବେଳେ କାଲି ଗତ 13 144 ଧାରା ଏଠି କରାଯାଇଛି ତ 13 ତାରିଖରୁ 14 15 16 ଦିନ 12 ଭିତରେ ରଖିଛନ୍ତି 12 2 ଭିତରେ ଯେଉଁ 3 ଦିନ ଯାକ କେତେ ଲୋକ ଆଇଥାନ୍ତେ କେତେ ଜାଣିବାକୁ ହେଇଥାନ୍ତା ତ ଲୋକଙ୍କର ଯେଉଁ ପଇସା ରୋଜଗାର କରିଥାନ୍ତା ତା ପଥାଟା ବନ୍ଦ ହେଇଗଲା ମାଳି ବ୍ରାହ୍ମଣଙ୍କର କ'ଣ ଅଟୋବାଲାଙ୍କର ବିଭିନ୍ନ ପ୍ରକାର ପରିପୂରକ ସମସ୍ତଙ୍କର ହେଇଯାଇଛି ଯେଉଁମାନେ ଯାହା କିଛି ରୋଜଗାର କରିଥାନ୍ତେ ଏ କଟକଣା ଯୋଗୁଁ କେହି କିଛି ରୋଜଗାର କରିପାରିବେ ନାହିଁ ମେନ୍ ତ ସେ ଏକତ୍ରିତ ହେଇପାରିବେ ନାହିଁ ସେ ଦୋକାନ ବଜାର ଖୋଲିବେ କେମିତି ଲୋକ ଯିବେ କେମିତି ସେଠି ବେପାର ସର୍ଟରେ ମାଇକେଲ ଯେଉଁ କଥା ଆଜି ଆପଣଙ୍କୁ ନେଲା ଖରାପ ଲାଗିଲା ଆପଣଙ୍କୁ ନା ନାଇଁ ଠିକ୍ ଅଛି ଏ ଜିନିଷଟା ଠିକ୍ ଅଛି ତ ଓଡ଼ିଶାରେ ବହୁତ ଗଣମାଧ୍ୟମ ଅଛି ଏ ଛୋଟିଆ ଫୋନ୍ରେ ଛୋଟିଆ ଭିଡ଼ିଓ ଲୋକଙ୍କୁ ହାଟାଚ୍ କରିବ ଏଇଟା ଯାହା ହେଲେ କିଛିଟା ପ୍ରେସର ପକେଇବ ସସ୍ପେନ୍ସ
ଯାହା ଯାହା କିଛିଟା ଲୋକ ଜାଣିବେ ଯେ ଏଇଆକୁ ଏଇଆ ହେଉଛି ବୋଲିକି ଗଭର୍ଣ୍ଣମେଣ୍ଟର ଯାହା କିଛି ହେଉଛି ତା ନୀତି ଫେରିବି। ଧନ୍ୟବାଦ। ଆଜିର ଇଏ ଥିଲା ଖୋଲା ମଞ୍ଚ, ଇଏ ହେଉଛି ପ୍ରଣାଳି। ହାପି ନିୟର କରିଦେବୁ, ଏଣ୍ଡିଂ କରିବା। ହାପି ନିୟର କରିଦେବୁ, ହାପି ନିୟର, ହାପି ନିୟର। ଆଉ ମୋତେ କାହିଁକି ଦେଉଛ ପାନଟେ? କାରଣ ମୋ ପାନ ଭଲ ପାଏ। ହଉ ଧନ୍ୟବାଦ, ଇଏ ଥିଲା ମୋ ଗାଁର ଭଲ ପାଇବା। ଆଉ ସଦାବେଳେ ଯାଆନ୍ତି କେଉଁ ଜାଗାକୁ ଆପଣ ଯାଆନ୍ତି ଟିକେ କହିଦିଅନ୍ତୁ। ସଦାବେଳେ ଠିକ୍ ଠିକ୍ ବ୍ରିଜ୍ରେ ଯାଉଛ? ହଁ, ଏତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କ'ଣ କହିବ ଯେଉଁ ବ୍ରିଜ୍ରେ ଯାଉଛ? ନାଇଁ, ନବୀନ ପଟ୍ଟନାୟକ ମହୋଦୟ ଆମର ଯାହା କହିଛନ୍ତି ଏଇଟା ପୁରା ଖୁସି କରିଛନ୍ତି, ଲୋକଙ୍କର ପୁରା ସୁବିଧା କରିଛନ୍ତି, ଯାହାଫଳରେ କି ପାଞ୍ଚ ଲକ୍ଷ ଲୋକ ଯାଇପାରିଲେ ଫେରିବି। ତ ସେ ବ୍ରିଜ୍ରେ ଯେଉଁ କଣ୍ଟ୍ରାକ୍ଟ ଆଣିଛନ୍ତି ଏଇ ଗାଁର ଜ୍ୱାଇଁ, ତାଙ୍କୁ କ'ଣ ଧନ୍ୟବାଦ ଦେବେ? ସୁଶାନ୍ତ ବାବୁଙ୍କୁ ତାଙ୍କୁ ବହୁତ ଧନ୍ୟବାଦ। କାହିଁକି ଧନ୍ୟବାଦ ଦେବେ? କାହିଁକିନା ସେ ଲାଗି ପଡ଼ିକି ତ କରିଛନ୍ତି ଆମ ପାଇଁକି, ଆମ ପାଇଁକି ତାଙ୍କର ସେ ଯେତେକ ପରିଶ୍ରମ କରିଛନ୍ତି କେବଳ ଆମ ଲୋକମାନେ। ଆମର ବ୍ରଜ ଜ୍ୱାଇଁ, ତାଙ୍କ ନାଁ କ'ଣ ସେ ମୁଁ ତ ଭୁଲି ଯାଇଛି। ସୁଶାନ୍ତ ବ୍ରହ୍ମ। ସୁଶାନ୍ତ ବ୍ରହ୍ମ କେମିତିଆ ଲୋକ? ନାଇଁ, ଭଲ ଲୋକ, ବହୁତ ଭଲ ଲୋକ। କେମିତିଆ ଚେହେରା? କେମିତିଆ? ନାଇଁ, ମୋଟା ହେଇକି କାଳିଆ ହେଇକି ଲୋକ, ଭଲ ଲୋକ, ବଢ଼ିଆ। ତ ସେଇ ଜାଗାରେ ମାଇକେଲ କାମ କରୁଥିଲା, ଲେବର କରୁନାହାନ୍ତି? ମୋର ବି ଏଥିରେ କିଛି ଅଛି କି ନାହିଁ? ଅଛି, ଅବଦାନ ଅଛି, ନିଶ୍ଚୟ ଅଛି। ତ ମୋ ନାଁ ତ କହୁଥିଲେ ବାହାରୁନି ଟିଭିରେ, କିନ୍ତୁ ଆମ୍ବା ଛୋଟ ଲୋକ ଆମ। ଧନ୍ୟବାଦ। ଇଏ ଥିଲା ଖୋଲା ମଞ୍ଚ, ଆପଣ ଦେଖି ଫାଷ୍ଟ ଭିଜୁଆଲ ଗ୍ରାଉଣ୍ଡ ଜିରୋରୁ ମାଇକି ରିପୋର୍ଟର ମାଇକେଲ, ବଳବତ ପଞ୍ଚାୟତ ପରିସରରୁ ମାଇକି ରିପୋର୍ଟର ମାଇକେଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।